ପାଞ୍ଚଟା ଭିତରେ ମାଆଙ୍କର ପ୍ରଥମ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ରହିବ। ତାପରେ ସ୍ନାନ କରାଯିବ, ଯେମିତିକି ବର୍ତ୍ତମାନ ଦେଖିପାରୁଥିବେ ପୁରାପୁରି ଭାବରେ ପୀଠରେ ଚଳଚଞ୍ଚଳ ରହିଛି, ଭଜନ କୀର୍ତ୍ତନ ଜଳାନ ଏସବୁରେ ପ୍ରକମ୍ପିତ ହୋଇ ଉଠୁଛି ମାଆଙ୍କ ପୀଠ। ତ ଏହାର ଭିତରେ ଆମେ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। କାହିଁକିନା ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପୀଠ ହେଉଛି ମାଆ ଝଙ୍କଡ଼ ପୀଠ, ସାରଳା ପୀଠ। ଏହି ପୀଠକୁ ବହୁତ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ମାଆଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ମୋର ସହଯୋଗୀ ବିନାୟକ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଯିଏକି ମାଆଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଶେଷ ହୋଇଛି, ସ୍ନାନ କରାଯାଉଛନ୍ତି, ମାଆଙ୍କର ସ୍ନାନ କରାଯିବ। ପୁଣି ଆଉ ଥରେ ମଧ୍ୟ ଯାହା ରୀତିକାନ୍ତି ରହିଛି ସେହି ରୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯିବ। କିଛି ଭକ୍ତ ଅଛନ୍ତି ପ୍ରତୀକ୍ଷା ରଖିବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ମାଆଙ୍କର ତ ଦର୍ଶନ କରିସାରିଲେଣି। ଆମେ ପାଗା ସାଲେପୁରରେ ଆସିଛୁ। ମାଆଙ୍କର ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମାଆଙ୍କର ଇଚ୍ଛା, ମୋ ସାନ ଭାଇ ଦୁଇ ଜଣ କହିଲେ ମାଆଙ୍କୁ ଟିକେ ମାନେ ଏ ଆଳତୀ ସକାଳେ ଆଳତୀ ଦେଖିବୁ, ସେଥିପାଇଁ ଆମେ ବହୁତ ଆମେ ଭାବିପାରିନଥିଲୁ ଯେ ମାଆଙ୍କୁ ଆଜି ଆଳତୀ ଦେଖିପାରିବୁ ବୋଲି। ସେଥିପାଇଁ ଆମେ ବହୁତ ମାନେ ମନରେ ବି ଆମର ଆଶଙ୍କା ଥିଲା କେମିତି ମାଆଙ୍କୁ ଆଜି ଟିକେ ସକାଳେ ଆଳତୀ ଦେଖିବୁ ବୋଲି। ରାତି 4ରୁ ଘରୁ ବାହାରିଲୁ, ଆସି ପହଞ୍ଚିଲୁ, କିନ୍ତୁ ଆମେ ଆସି ପହଞ୍ଚିଲା ବେଳକୁ ମାଆଙ୍କର ଆଳତୀ ଷ୍ଟାର୍ଟ ହେଲା। ଯାହା ହଉ, ବହୁତ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜଗତ ଜନନୀ ମାଆ ସାରଳା ଏ ଶକ୍ତିପୀଠ ଭିତରେ ଏହା ଏକ ଅନ୍ୟତମ ପୀଠ। ତାଙ୍କର କରୁଣାରୁ, ଜଗତ ମାଆଙ୍କର କରୁଣାରୁ, ଯାହା ହଉ ଆମ ଭାଇ ମାଆଙ୍କ ପାଖକୁ ଆସିଥିଲେ, ମାଆଙ୍କ ତ ଦର୍ଶନ କଲେ, କେମିତି କ'ଣ ବିଶ୍ୱାସ, କେମିତି କ'ଣ ଆଶା ରହିଛି ମାଆଙ୍କ ପାଖରେ? ବିଶ୍ୱାସ ତ ଅଛି ମାଆଙ୍କ ଉପରେ, ସମସ୍ତଙ୍କର ବିଶ୍ୱାସ ଅଛି, ଯେହେତୁ ସେ ସାରା ସୃଷ୍ଟିର ମାଆ ହେଉଛନ୍ତି ରକ୍ଷା ପାଳନକର୍ତ୍ତା। ଆଉ ମାଆଙ୍କ ଉପରେ ତ ବିଶ୍ୱାସ ରହିବା ଦରକାର, ଆଉ ଯାହାର ମାଆ ସମସ୍ତଙ୍କର। କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ଆମ ସାନ ଭାଇ ମୋତେ କାଲି ରାତିରେ କହିଲେ ଭାଇ ଆମେ କାଲି ଯିବା, କାଲି ମାର୍ଗଶିର ମାସ ଶେଷ ଗୁରୁବାର, ମାଆଙ୍କୁ ଯାଇକି ସକାଳ ଦର୍ଶନ କରିବା, ସକାଳ ଆଳତୀ ଦର୍ଶନ କରିବା। ମୁଁ କହିଲି ହଁ ଯିବା, ଆଉ ମୋ ସହିତ ଆମ ସାନ ଭାଇ ଆଲୋକ, ସିଏ ବି ବାହାରିଲେ। ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ଆଉ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ ଜାଣିପାରୁଥିବେ ଯେମିତି ମାଆଙ୍କର କିଭଳି ଭାବରେ କରୁଣା ରହିଛି, ବହୁତ ଦୂର ଦୂରାନ୍ତରୁ ସୁଦୂର କଟକ ଜିଲ୍ଲା ସାଲେପୁର ପାଗା ଅଞ୍ଚଳରୁ ଭକ୍ତମାନେ ମଧ୍ୟ ଭୋର 4ଟାରୁ ଆସିଛନ୍ତି, ମାଆଙ୍କର ମଙ୍ଗଳ ଆଳତୀ ଦିବ୍ୟ ଆଳତୀ ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଥିଲେ? ପାଗା ମହାଜନପୁରରୁ ଆସିଛୁ। ଆମେ ରାତିରେ କାଲି ଭାବିଲୁ ଯେ ଯିବୁ ମାଆଙ୍କର ଆଳତୀ ଦର୍ଶନ କରିବୁ, ଯାଉ ଆସିଲୁ, ବହୁତ ଭଲରେ ଆଳତୀ ଦର୍ଶନ କଲୁ, ଆଉ ପୂଜା ବି ଦେଖିଲୁ, ବହୁତ ଖୁସି ବି ଲାଗିଲା ଦେଖିକି ମାଆଙ୍କର। କିଏ କିଏ ସବୁ ଆପଣ ଆସିଛନ୍ତି? 3 ଜଣ ଆମ ପୁତୁରା ହେଇଛି, ମୁଁ 2 ଭାଇ ଆଇଛୁ ଆଉ, ଆମ ପୁତୁରା ଇଏ ଆମ ଭାଇ ଏବେ ଆସିଛନ୍ତି ଆଉ। ନିଶ୍ଚିତ ଭାବେ ଶୁଣିପାରୁଛୁ, ଯେହେତୁ ସୁଦୂର ସାଲେପୁର ଅଞ୍ଚଳରୁ ବହୁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ମାର୍ଗଶିର ମାସର ଗୁରୁବାର ମାସ ଗୁରୁବାର ରହିଛି, ଗୁରୁବାରରେ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମଙ୍ଗଳ ଆଳତୀ ଦିବ୍ୟ ଆଳତୀ ଦର୍ଶନ କରିସାରିଲା ଭିତରେ ତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭକ୍ତର ଭାବ ସୃଷ୍ଟି ହେଉଛି, କାହିଁକି ନା ଜଗତସିଂହପୁର ଜିଲ୍ଲାରେ ଇଏ ହେଉଛି ପ୍ରସିଦ୍ଧ ଶାରଳା ପୀଠ, ମାଆ ଝଙ୍କଡ଼ଙ୍କର ପୀଠ। ଏଇଠାରେ କେବଳ ସାଲେପୁର ଦିନ ବହୁତ ଦୂର ଦୂର ବହୁତ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ମଧ୍ୟ ଆସିଛନ୍ତି, ମାଆଙ୍କ ଦର୍ଶନ ମଧ୍ୟ କରିଥାନ୍ତି, ମୋକ୍ଷ ଲାଭ କରିଥାନ୍ତି। କେଉଁଠି ନା କେଉଁଠି ଆମେ ଯଦି କହିପାରିବା ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଆପଣ କେଉଁଠି ଆସିଥିଲେ? ପାଗା ମହାଜନପୁର ମାଆଙ୍କ ପୀଠକୁ ଆସିଛୁ। ରାତି 3ଟାରୁ ଆମେ ଆସିଲୁଣୁ, ଏଠି ଆସି ପହଞ୍ଚିଲୁ, ଆଳତୀ ଆରମ୍ଭ ହେଲା, ମାଆଙ୍କର ଆଳତୀ ଦେଖିଲୁ, ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ବି ମନକୁ, ଆଉ ମାଆଙ୍କ ଆଶୀର୍ବାଦ ଆମ ପାଖରେ ରହିଛି। ଆଜି ବୋଧେ ଆମେ ପ୍ରତିବର୍ଷ ଆସୁଛୁ, 4-5 ଥର ଆସୁଛୁ, ପ୍ରତିବର୍ଷ 4-5 ଥର ଆମେ ମାଆଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଆମେ ଆସୁଛୁ। ବହୁତ ଭଲ ଲାଗୁଛି ମାଆଙ୍କ ପୀଠ, ଶାନ୍ତି ପୀଠ, ଇଏ ପୁରା ଶାନ୍ତି ଲାଗୁଛି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ତୀର୍ଥଲରୁ। ଆଜ୍ଞା, ତୀର୍ଥଲରୁ ଆସିଥିଲୁ, ଆଉ ଗୁରୁବାର ମୁଁ ସବୁବେଳେ ଆସେ ଏଇଠି ମାଆଙ୍କ କତିକି। ଏଇଠି 5-7 ବର୍ଷ ହେଲା ଗୁରୁବାର ଆସୁଛି ଏଠି। ଠାକୁରଙ୍କ ତ ଅପାର କରୁଣା ଆଉ ବହୁ ଖୁସି। ରାତି 4ଟାରେ ଆମେ ଆସି ଏଠି ଆସିକରି ଠାକୁରଙ୍କ କତିରେ ପହଞ୍ଚି ଦର୍ଶନ କରୁ। ଆପଣ ତ ପାଖ ଅଞ୍ଚଳ ତୀର୍ତ୍ତୋଲ ଅଞ୍ଚଳର, ମାଆଙ୍କର ସେମିତି କ'ଣ ସବୁ କରୁଣା ରହିଛି ଯେମିତି ଆପଣଙ୍କର ଯଦି ମାନସିକ କଥା ପୂରଣ ହୋଇଥିବ? ହଁ ହଁ, ନିଶ୍ଚିନ୍ତ ଆଜ୍ଞା ପୂରଣ ହେଉଛି। ଆଜ୍ଞା, ମାନସିକ କରିବା ନିଶ୍ଚିନ୍ତ ପୂରଣ ମାଆଙ୍କ କତିରେ। ମାଆଙ୍କ କତିରେ ଗୁହା ବସାଯାଏ, ଆଉ ବହୁତ କଷ୍ଟ କରାଯାଏ ମାଆଙ୍କ କତିରେ, ମାଆ ନିଶ୍ଚିନ୍ତ ଫଳ ଦିଅନ୍ତି। ଆଜ୍ଞା ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ବସିଲ ଦର୍ଶନ କରିସାରିଲେଣି? ପ୍ରତ୍ୟେକ ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଯେହେତୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଯେମିତିକି
ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ବହୁତ ସାଲେପୁର ଅଞ୍ଚଳରୁ ବହୁ ଭକ୍ତମାନେ ଆସିଛନ୍ତି, କାହିଁକିନା ମାର୍ଗଶିର ମାସର ଗୁରୁବାର ରହିଛି। ଏଇ ଗୁରୁବାରରେ ମାଆଙ୍କୁ ଦର୍ଶନ ନକଲେ ମୋକ୍ଷ ଲାଭ ହୋଇଥାଏ। ଆପଣଙ୍କୁ ମୋର ସହଯୋଗୀ ବିନାୟକ ଦୃଶ୍ୟ ଦେଖାଉଛନ୍ତି, ଦେଖିପାରୁଥିବେ କେଉଁଭଳି ଭାବରେ ପୀଠ ପୂରାପୂରି ଭାବରେ ଚଳଚଞ୍ଚଳ ହୋଇପଡ଼ିଛି। ଗୀତ ମାଧ୍ୟମରେ, ଭଜନ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମ, ଜଣାଣ ମାଧ୍ୟମରେ ପୂରାପୂରି ଭାବରେ ଭକ୍ତଙ୍କର ଏଇ ଯେଉଁ ଗୀତ ରହିଛି, ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ମାଆଙ୍କ ଦର୍ଶନ କରିସାରିଲା ପରେ ସମସ୍ତଙ୍କୁ କେଉଁ ନା କେଉଁଠି ଶାନ୍ତି ଲାଗୁଛି, ଉତ୍ସାହ ଲାଗୁଛି, ମନ ପୁରା ଶାନ୍ତି ହୋଇପଡ଼ୁଛି। କାହିଁକିନା ଆପଣ ଜାଣିଥିବେ ମାଆଙ୍କର ପୀଠ ହେଉଛି ଏକ ପବିତ୍ର ପୀଠ, ମାଆ ଝଙ୍କଡ଼କ ପୀଠ, ସାରଳା ପୀଠ। ଏଇଠାରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହୁଥିବା କେଉଁଠି ନା କେଉଁଠି ଭକ୍ତମାନେ ଗୋଟେ ଗୋଟେ ଆମକୁ ପ୍ରତୀକ୍ଷା ରଖୁଥିଲେ।